ଆସ ଗପ ଶୁଣିବା। କାଉ ନିଜ ଭୁଲ ବୁଝିଲା। ଶୁଣିବା ନା? ଦିନେ କୁନା କାଉ ମନ ଦୁଃଖରେ ବସିଥିଲା। ମା ପାଖକୁ ଯାଇ ପଚାରିଲେ, କୁନା, କ'ଣ ହେଲା? କାହିଁ ମନ ଦୁଃଖରେ ବସିଛୁ? କୁନା କହିଲା, ମା ଆମେ କ'ଣ ଭୁଲ କଲେ? ଭଗବାନ ଆମ କଳା କାହିଁକି କରିଛେ? ବଗ ଦେଖ କେତେ ଧଳା ଅଛି ନା? ପଚାର ଯାଇ। ବଗ ଭାଇ, ତମେ ଏତେ ଧଳା ଅଛ, ତମ ମନ ବଡ଼ ଖୁସି ଥିବ ତ? ହଁ, ଧଳା ଅଛି ଯେ ମୋ ମନ କାହିଁ ଖୁସି ହବ? ମୋର ତ ଖାଲି ଧଳା। ଦେଖ ଶୁଆର ଦେହରେ ସବୁଜ ରଙ୍ଗ ଓ ବେକରେ ନାଲି, ଥଣ୍ଟ ମଧ୍ୟ ନାଲି ହୋଇ କେତେ ସୁନ୍ଦର ଦେଖାଯାଉଛି। ଶୁଆକୁ ପଚାର, ସେ ଖୁସି ଥିବେ, ମୁଁ ନାହିଁ। କିନ୍ତୁ ଶୁଆକୁ ଯାଇ କାଉ ପଚାରିଲା, ଶୁଆ ଭାଇ, ତମର ଦିଟା ତିନିଟା ରଙ୍ଗ, ତମେ କେତେ ସୁନ୍ଦର ନାହିଁ? ତମେ ବଡ଼ ଖୁସି ଥିବ? ଶୁଆ କହିଲା, ହଁ। ମୋର କ'ଣ ଅଛି? ମୋର ତ ଦୁଇଟି ରଙ୍ଗ। ଦେଖ, ମୟୂରର ଦେହ ସାରା ରଙ୍ଗ ବିରଙ୍ଗ, ଆଉ ତାକୁ ଦେଖିବାକୁ ଲୋକମାନେ ସବୁ ଯାଆନ୍ତି। ହେଲେ ମୋତେ କିଏ ଦେଖନ୍ତି? ମୟୂର ବୋଧେ ଖୁସି ଥିବ, ତାକୁ ପଚରା ଯାଇ। କାଉ ମୟୂର ପାଖକୁ ଗଲା। ମୟୂର ଭାଇ, ତମେ ବଡ଼ ଖୁସି ଥିବ ନାହିଁ? ସବୁ ଦେହ ସାରା ରଙ୍ଗ ଓ ଲୋକମାନେ ତମକୁ ଦେଖିବା ପାଇଁ ବଡ଼ ଖୁସି ହୁଅନ୍ତି। ତ ମୟୂର କହିଲା, ହଁ ଭାଇ, ଖୁସି, କିନ୍ତୁ ତମର ଏତେ ନୁହେଁ। କ'ଣ? ମୋର ଏତେ ନୁହେଁ? କାହିଁକି? ମୟୂର କହିଲା, ମୁଁ ଯେତିକି ଚିଡ଼ିଆଖାନା ଯାଇଛି ଦେଖିଛି ସବୁ ପ୍ରକାର ପକ୍ଷୀ ସେଠି ଅଛି, କିନ୍ତୁ କାଉ ଗୋଟେ କୋଉଠି ଦେଖିପାରିଲି। ଭାଗ୍ୟବାନ ଭାଇ ତମେ। କାଉ ସେଠୁ ଉଡ଼ି ଉଡ଼ି ଯାଇ ମା ପାଖେ ପହଞ୍ଚି ମାକୁ କହିଲା, ମା, ସତରେ ଆମେ ହିଁ ଭାଗ୍ୟବାନ। ଦେଖ, ସବୁ ପଶୁପକ୍ଷୀମାନଙ୍କୁ ଲୋକମାନେ ଚିଡ଼ିଆଖାନାରେ ଓ ବନ୍ଦୀ ଘରେ ରଖନ୍ତି, କିନ୍ତୁ ଆମେ କେତେ ସ୍ୱେଚ୍ଛାରେ ବୁଲୁଛେ। ହଁ କୁନା, ସତ କଥା। ଭଗବାନ ସୃଷ୍ଟିରେ ସମସ୍ତ ଜୀବଜନ୍ତୁର କିଛି ନା କିଛି ମହତ ଗୁଣ ଥାଏ। ନିଜକୁ ଭୁଲ ନିଚ ଦୃଷ୍ଟିରେ ଦେଖିବା ନିଜର ମୂର୍ଖାମି ହୁଏ। ବୁଝିଲୁ ବାବୁ?